यही विद्यालय को जी उच्च कोटर तोली नहीं काशीपुर ब्लॉक हुआ रायगढ़ जिले में चांचल्य शिक्षा अधिकारी महोदय बदली हवा सत्वे भी से आम कथा को रक्षा करके उपस्थित हो विद्यालय आसीथिबा मोर आदरर शिक्षक शिक्षयित्री वृंद एसएमसी समस्त सदस्य उपस्थित थिबा समस्त बुद्धिजीवीगण मु आज आपण मानक गोकुलमुंडा प्राथमिक विद्यालय प्रथम गोटे कलश था से कलश गणेश प्रतीक सब पूजा प्रत्येक शुभ कार्य पूजा पाते गणेश तेणु बिना गणेश सहयोग करेंगे तत्सहित नूतन भाव सेफ्टी कमिटी गोटे रही है विद्यालय सभापतित्व ओम सरस्वती नमस्ते विद्यारंभं करी दीपदे शुभं करोतु विनाशाय करताली माध्यम उत्साहित प्रदान करवा है भगवान आखि देखा पार्टी विद्यालय रही था ये कामना करसहित चेयरमैन महोदय बाम पार्श्वे बंधु माझी महोदय आम स्वागत पुष्पगुच्छ उपढौकन दे सम्मानित करवा है एवं यही विद्यालय करने अनुरोध करते मुख्य बच्चों को ग्राम पार्श्वे सम्मानित करवा है प्रदान करी उपढौकन प्रदान करी सम्मानित करने अनुरोध कर प्रभाती महापात्र सम्मानित करने अनुरोध कर उपस्थित जड़े सफल पुरुष उपहार स्वरूप पुष्पगुच्छ ग्रहण करी आम मान को उत्साहित करेंगे बोली आशा एवं विश्वास रखुछु। आमर वर्तमान प्रधान शिक्षक श्री रवींद्र कुमार त्रिपाठी गतशील और आज आज्ञा एवं
ଶିକ୍ଷା ଅଧିକାରିଣୀ ମ୍ୟାଡ଼ାମ ଦଳ ନିର୍ବିଶେଷରେ ମୁଁ କାମ କରେ ସଦାସର୍ବଦା। ଏଇଟା ମୋ ମା ଶିଖେଇଛନ୍ତି। ଏପାଟି ଆଜ୍ଞା ଅନେକ ଶିକ୍ଷକ ବନ୍ଧୁ ସମସ୍ତେ ଜାଣିଛନ୍ତି ମୋ ମା କରୁଥିଲି। ଏଇ ଆମ ଗ୍ରାମ ପଞ୍ଚାୟତ ଏଇଭଳିଆ ନଥିଲା, ଏଇ ହାଟପଦାର ବିକାଶ ଏମିତି ହେଇନଥିଲା, ଏଇ ରାସ୍ତାଘାଟର ବିକାଶ ହେଇନଥିଲା। ସେତେବେଳେ 92 ମସିହାରେ ଦ୍ୱିତୀୟ ଶ୍ରେଣୀ ପଢୁଥିଲି। ସେତେବେଳେ ମୋର ଗୁରୁ ଗୁଡ଼ାଏ ଯାଇଛନ୍ତି, ତାଙ୍କ ଗୁରୁଙ୍କ ନାଁ ଆଉ ନେଇପାରୁନି। କିନ୍ତୁ ଆଜି ଖୁସିର ବିଷୟ ମୋ ଗୁରୁ ମା ଏଇଠି ପାତ୍ର ମ୍ୟାଡାମ ବସିଛନ୍ତି, ସେଇ ବି ମୋତେ ପାଠ ପଢ଼ାଇଥିଲେ। ଆଉ ଗୋଟେ ପରିଣା ମ୍ୟାଡାମ ପାଠ ପଢ଼ାଇଥିଲେ। ଆଉ ଏଇ ସ୍କୁଲକୁ ଯିଏକି ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିଲେ ଷଡ଼ଙ୍ଗୀ ସାର୍, ସେଇ ଷଡ଼ଙ୍ଗୀ ସାର୍ ମଧ୍ୟ ମୋର ଗୁରୁ। ଅନେକ ଗୁରୁ ଅଛନ୍ତି ମୋ ପାଇଁ, ଆପଣମାନଙ୍କ ପାଇଁ ମଧ୍ୟ ଅନେକ ଗୁରୁ ରହିବେ। ମୁଁ ଛୁଆମାନଙ୍କୁ ମୁଁ ଉପଦେଶ ଦେଉଛି, ଗୁରୁମା ମାନେ ହେଉଛନ୍ତି ମୋ ଭାଇକୁ ମୋ ନିଜ ଭାଇକୁ ଅତୁଟ ପରିଚୟ ଅତି ନିଜର ଶ୍ରୀ ଜଗନ୍ନାଥ ମାଝୀ ମହାଶୟ ଏବଂ
ବହୁତ ମାତ୍ରାରେ ଆମର ଆସିଛନ୍ତି ଦେଖିକି ଟିକେ ଖୁସି ଲାଗିଲା ମାନେ ମୁଁ ଯେଉଁ ଜାଗାରେ ମୁଁ ଯାଇଛି ଏତେ ସଂଖ୍ୟକ ଗାର୍ଡିଆନ୍ ଅଛନ୍ତି ଏଇଠି ଦେଖିଲି ଏଗୁଡ଼ା ଗାର୍ଡିଆନ୍ସ ଭିତରେ ଆମର ମାଉସୀ ମାନେ ଅଧିକ ଅଛନ୍ତି ଦେଖିକି ଆଉ ଟିକେ ବେଶୀ ଖୁସି ଲାଗିଲା ସେମାନେ ବହୁତ ଏନ୍ଜୟ କରୁଛନ୍ତି ସେ ତା ସହିତ ମୋର ଅତି ପ୍ରିୟ ଛାତ୍ରଛାତ୍ରୀ ମୁଁ ଯେତେବେଳେ ପ୍ରଥମେ ଆମେ ଷ୍ଟେଜ୍ ଗୁରୁ ଅଛନ୍ତି ପ୍ରଥମ ଗୁରୁ ହେଲେ ପିତା ମାତା ବାପା ମା ଯେଉଁମାନେ 9 ମାସ 10 ଦିନ ଗର୍ଭରେ ଧରି ଯେଉଁ ମା ଆମକୁ ଜନ୍ମ ଦେଇଥାଏ ଲାଳନ ପାଳନ କରିଥାଏ ଆମର ସମସ୍ତ ପ୍ରକାର ଭାର ଉଠିଥାଏ ସେଇ ପିତା ମାତାଙ୍କୁ ନମସ୍କାର ସେ ହାତ ଧରି ଆମକୁ ଚାଲିବାର ଶିଖଉଛି ଯେ ଖାଇବାର ଶିଖଉଛି ଯେ କଥା କହିବାର ଶିଖଉଛି ଯିଏ ଆମକୁ ଉଚ୍ଚ ଶିଖରକୁ ଥିଲେ ଏଭଳି ବ୍ୟବସ୍ଥା ଥିଲା ତ ସେଭଳି ଗୋଟେ ଗୁରୁକୁଳ ଆଶ୍ରମ ଥିଲା ସେ ଗୁରୁକୁଳ ଆଶ୍ରମ ଜଣେ ଗୁରୁ ଥିଲେ ତାଙ୍କ ନାମ ହେଉଛି ଅୟୁଧ ଭୌମ୍ୟ ମୋ ପିଲାମାନେ ଘରକୁ ଯାଉଥିଲେ ଏବଂ ଜଙ୍ଗଲରେ ଯେତେବେଳେ ସନ୍ଧ୍ୟା ହେଉଥିଲା ସୂର୍ଯ୍ୟାସ୍ତ ସମୟରେ ଗାଈମାନେ ଅତ୍ୟନ୍ତ କୋମଳ ଗୁରୁମାନେ ଇଚ୍ଛା ଉପନୟନ ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରିବେ କାରଣ ଗୋଧୂଳି ମୁହୂର୍ତ୍ତରେ ପବିତ୍ର ସମୟରେ ଯିଏ ମଧ୍ୟ ପହଞ୍ଚିଛନ୍ତି ତାଙ୍କ ନାମ ମଧ୍ୟ ପବିତ୍ର ତେଣୁ ସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଆସନ ଗ୍ରହଣ କରିବା ହେଲେ କନିଷ୍ଠ ବର୍ଗ ଦ୍ୱିତୀୟ ଶ୍ରେଣୀର ପ୍ରେମ ଭରା ସମସ୍ତଙ୍କ ଭଲ ପାଇବା ମୁଁ ଭାବୁଛି ଯାହା ବି ହଉ ମ୍ୟାଡ଼ାମ ଅଳ୍ପ ସମୟ ତଳେ କହୁଥିଲେ ବର୍ତ୍ତମାନ ଗୋପମୁଣ୍ଡା ବିଦ୍ୟାଳୟ ତରଫ ସମ୍ମାନିତ ଅତିଥି ଏଭିଓ ଆଜିର ମୁଖ୍ୟ বিভিন্ন প্রকার ড্যান্স দেখবে আর যেমানে বি পিলামানে পাস আউট হইছন্তি এইটু তাঙ্কর বি কিছু কিছু ইচ্ছা থিব যে স্যার আমকে পাঠ পড়িলা সময় আম পাই স্টেজ করনଥିଲେ प्रथम हरे कृष्ण नायक द्वितीय लोकेश माझी तृतीय ओंकार कमांड समस्ते द्वितीय श्रेणी भाई आपण मानक आशीर्वाद शिशु दास प्रथम थर जो बाछी बछ रहुଛି एथिरे ताली मारिबा 1 2 बढ़िया होছে सोनी माथि क्या करबा दूरी दिखा ए कना वरिष्ठ वर्ग गप सुनिबा कोनबा प्रथम द्वितीय तृतीय नाच देखलो स्टेज को देखलो देख कणा सांगर देखो देखो बगीचार प्रस्तुत छोट छोट शिशु समस्त कर्ण कंदपानी भाई कंठर जा गीत बाहरी से भितर ही बर्तमान आमर कुनि कुनि भाई भाई मैंने हिंसारे नाचे आपण मैंने झुमी जाते नाची जाते धन्यवाद।